ତେବେ ମୋ ସହିତ ବର୍ତ୍ତମାନ ଅଛନ୍ତି ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ସୋର କଣ୍ଟେଷ୍ଟେଣ୍ଟ କରିଶ୍ମା ଜେନା ଆପଣମାନେ ତ ତାଙ୍କୁ ଟିଭିରେ ବହୁତ ଥର ଦେଖିସାରିଲେଣି ତା ସହିତ ୟୁଟ୍ୟୁବରେ ମଧ୍ୟ ତାଙ୍କୁ ସବୁବେଳେ ଆପଣମାନେ ଦେଖୁଛନ୍ତି ତେବେ ଆଜି ଯେତେବେଳେ ସୁନ୍ଦର ଦିନଟିଏ ମାନେ ଆଜି ନ୍ୟୁ ଇୟର ତାଙ୍କୁ ଯେତେବେଳେ ଆମେ ପାଖରେ ପାଇଛୁ ମାନେ କିଛି ତ କଥାବାର୍ତ୍ତା ବନୁଛି ନା ଆମର ତେବେ କରିଶ୍ମା ଆମ ତରଫରୁ ତୁମକୁ ହାପି ଗଲା ନ୍ୟୁ ଇୟର ଜୟ ଜଗନ୍ନାଥ ନମସ୍କାର ଆଣ୍ଡ ହାପି ନ୍ୟୁ ଇୟର ଟୁ ଅଲ୍ ଅଫ୍ ୟୁ ତେବେ କରିଶ୍ମା ଆଜି ଖୁବ୍ ସୁନ୍ଦର ଦିନ ଏଇ ସୁନ୍ଦର ଦିନରେ ଯେତେବେଳେ ତୁମକୁ ଆମେ ପାଖରେ ପାଇଛୁ ମାନେ କିଛି ନା କିଛି କଥାବାର୍ତ୍ତା ତ ଆମର ନିହାତି ଭାବରେ ଆମେ ହେବା କିନ୍ତୁ ନୂଆ ବର୍ଷରେ ସମସ୍ତେ ନୂଆ ରିଜୋଲ୍ୟୁସନ୍ କିଛି ନା କିଛି ନେଇଥାନ୍ତି ତୁମର ଏ ବର୍ଷର ରିଜୋଲ୍ୟୁସନ୍ଟା କ'ଣ ଏ ବର୍ଷର ରିଜୋଲ୍ୟୁସନ୍ ହେଉଛି ସେଲ୍ଫ ଡେଭଲପମେଣ୍ଟ ଲାଷ୍ଟ ଇୟର୍ ମୋର ଯାହା ବି ସବୁ ମିଷ୍ଟେକ୍ସ ରହିଛି ସେସବୁକୁ ମୁଁ ରେକ୍ଟିଫାଏ କରିବା ପାଇଁ ଟ୍ରାଏ କରିବି ଟ୍ରାଏ ନୁହେଁ କରିବି ହିଁ ଆଣ୍ଡ ଆମ ସୋରେ ଯେଉଁ ଗୁରୁମାନେ ଯେଉଁ ସବୁ ସୁନ୍ଦର ସୁନ୍ଦର ଟିପ୍ସ ଦେଇଥିଲେ ମୋ ଗୀତ ମାଧ୍ୟମରେ ସେସବୁକୁ ମୁଁ ମୋ ରିଆଜ ମାଧ୍ୟମରେ ତାକୁ ସବୁ ସମାଧାନ କରିବି ତାକୁ ସବୁ ସଲ୍ଭ କରିବି ସେସବୁକୁ ଭୁଲକୁ ଆଣ୍ଡ ଯେଉଁଟାକି ମୋର ଫ୍ୟୁଚରରେ ବହୁତ ଭଲରେ ମୁଁ ଆପ୍ଲାଏ କରିପାରିବି ତ ଜଷ୍ଟ ନର୍ମାଲ ଇମ୍ପ୍ରୁଭମେଣ୍ଟ ତେବେ ନିଶ୍ଚିତ ଭାବେ ଆମେ ବି ଆଶା କରୁଛୁ ତୁମେ ଏମିତି ଆଗକୁ ବଢ଼ି ଚାଲ ସୁନ୍ଦର ସୁନ୍ଦର ଗୀତ ଗାଅ ତେବେ ତୁମକୁ ଗୋଟେ ବଡ଼ ଅପରଚ୍ୟୁନିଟି ଦେଇଥିଲେ ସିଦ୍ଧାର୍ଥ ଟିଭି ତା ସହିତ ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ସୋର ମଞ୍ଚ କ'ଣ କହିବ ସିଦ୍ଧାର୍ଥ ଟିଭି ବିଷୟରେ ମୁଁ ବି ନମିତା ଅଗ୍ରୱାଲ ହେବି ରିଆଲିଟି ସୋ ବିଷୟରେ ମୁଁ ଏବେ ବି ଭାବିଲେ ବହୁତ ନିଜକୁ ଥ୍ୟାଙ୍କଫୁଲ୍ ଆଣ୍ଡ ବ୍ଲେସ୍ଡ ଫିଲ୍ କରେ କାହିଁକିନା ମୁଁ ଯେହେତୁ ସେ ସୋର ଗୋଟେ ପାର୍ଟିସିପେଣ୍ଟ ଥିଲି ଆଣ୍ଡ ଫର୍ଚୁନେଟଲି ମୁଁ ଫାଇନାଲିଷ୍ଟ ବି ହୋଇପାରିଲି ତା ପାଇଁକିନା ମୁଁ ଧନ୍ୟବାଦ ଦେବି ସୀତାରାମ ସାର୍ଙ୍କୁ ନମିତା ମ୍ୟାମ୍ଙ୍କୁ ଅଲ୍ ଜଜେସ୍ ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି ଟିମ୍ ମେମ୍ବର୍ସ ଅଫ୍ ସିଦ୍ଧାର୍ଥ ଟିଭି ତ ସମସ୍ତେ କାହିଁକିନା ବହୁତ କୋପରେଟିଭ୍ ବହୁତ ହିଁ ଭଲ ଆଣ୍ଡ ସେ ଟାଇମ୍ର ଜର୍ନି ବହୁତ ସୁନ୍ଦର ଥିଲା ଆଣ୍ଡ ଆମେ ଥ୍ୟାଙ୍କଫୁଲ୍ ଯେ ଆମମାନଙ୍କୁ ପୁଣି ଥରେ ଅପରଚ୍ୟୁନିଟିଜ୍ ମିଳୁଛି ଆଣ୍ଡ ସିଦ୍ଧାର୍ଥ ଟିଭି ତରଫରୁ ଅନେକ ସୁଯୋଗ ବି ମିଳୁଛି ଆଶା କରୁଛି ମିଳିବ ବି ଆଣ୍ଡ ବହୁତ ଥ୍ୟାଙ୍କଫୁଲ୍ ଫିଲ୍ ହୁଏ ସେଥିପାଇଁକିନା ଆଣ୍ଡ ସେ ସୋରୁ ବି ବହୁତ କିଛି ଶିଖିବାକୁ ତ ମିଳିଥିଲା ମ୍ୟାମ୍ଙ୍କ ବିଷୟରେ ଯଦି କହିବି ମ୍ୟାମ୍ ଅନ୍ସ୍କ୍ରିନ୍ ତ ସମସ୍ତେ ଜାଣିଛନ୍ତି ସେ ବହୁତ ଭଲ ଆଣ୍ଡ ଡାଉନ୍ ଟୁ ଅର୍ଥ ପର୍ସନ୍ ତ ଅଫ୍ସ୍କ୍ରିନ୍ ବି ସେ ବହୁତ କେୟାରିଂ ସେ ଆମକୁ ଆସିକି ପର୍ସନାଲି ପଚାରନ୍ତି ତମେମାନେ ସବୁ ଖାଇଲଣି ନା ନାହିଁ ସବୁ ଠିକ୍ଠାକ୍ ନା ନାହିଁ ସବୁକିଛି ବୁଝନ୍ତି ପଚାରି ବୁଝନ୍ତି ତାଙ୍କଠାରୁ ଗୋଟେ ମାଆର ଭାଇବ୍ ମିଳେ ତ ବହୁତ ଭଲ ଲାଗେ ଆଗକୁ ମଧ୍ୟ ତମେ ସୁନ୍ଦର ସୁନ୍ଦର ଗୀତ ସମସ୍ତଙ୍କୁ ଭେଟି ଦିଅ ଥ୍ୟାଙ୍କ ୟୁ